ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଆଜି ପହଞ୍ଚି ଯାଇଛି ଜଗନ୍ନାଥପୁର ବଜାର ଫିସ୍ ଆଣ୍ଡ ଚିକେନ୍ ସେଣ୍ଟର। ତ ଆଜି ମାଛ କିଛି ନେବାର ଥିଲା। ତ ବିଜୁ ଭାଇଙ୍କ ଦୋକାନରେ ଆଜି ଭଲ ଭଲ ଫ୍ରେଶ୍ ମାଛ ପଡ଼ିଥିଲା, କାହିଁକିନା ଘେରି ଆମର ଏଇଠି ପାଖରେ ଅଛି। ତ ଭାଇଙ୍କ ପାଖରେ ଆଜି ରୂପଚାନ୍ଦି, ରୋହି, ଭାକୁର, ପାଣିଆଖିଆ, ଏମିତି ଡେମା, ଚିଙ୍ଗୁଡ଼ି, କଙ୍କଡ଼ା ସବୁ ଇତ୍ୟାଦି ଥିଲା। ତ ଆପଣମାନେ ଚାହିଁଲେ ବି ଫ୍ରେଶ୍ ମାଛ ଯଦି ଚାହୁଁଛନ୍ତି, ତ ଭାଇଙ୍କ ନମ୍ବର ଏଠି ଅଛି, କଣ୍ଟାକ୍ଟ ନମ୍ବର। ତ ଯେକୌଣସି ଦେଶୀ ମାଛ ଚାହୁଁଛନ୍ତି, ତ ପଞ୍ଚେଶ୍ୱର ଫିସ୍ ଆଣ୍ଡ ଚିକେନ୍ ସେଣ୍ଟରରେ ଆସି ପହଞ୍ଚନ୍ତୁ। ତ ଭାଇଙ୍କ କଣ୍ଟାକ୍ଟ ନମ୍ବର ବି ଦିଆଯାଇଛି, ତ ମୁଁ ଆଉ ଡେସ୍କ୍ରିପସନ୍ରେ ବି ଦେଇଦେବି। ତ ଆଜି ମୁଁ ଆପଣମାନଙ୍କୁ ଆଗ ଦେଖାଇ ଦେଉଛି କି କି ମାଛ ଅଛି, କି କି ପ୍ରକାର ଭଲ ଭଲ ମାଛ ଅଛି। ତ ଆପଣମାନେ ଦେଖନ୍ତୁ। ତ ଇଏ ହେଲା ରୋହି, ଭାକୁର, ରୂପଚାନ୍ଦି। ତ ଆପଣମାନେ ଦେଖୁଛନ୍ତି, ଭାଇ ଆମର ବେପାରରେ ବ୍ୟସ୍ତ ଅଛନ୍ତି। ତ ଆମେ ପଛରେ ଭାଇଙ୍କ କତିକି ଯିବା। ତ ଆଗ ଆମେ ଯିବା, କି କି ପ୍ରକାର ମାଛ ଅଛି ଆମେ ଆଗ ଦେଖିଦେବା। ତ ଆପଣମାନେ ଦେଖନ୍ତୁ କି କି ମାଛ ଅଛି। ତ ଦେଖିଲେ ଆପଣ ରୋହି, ରୂପଚାନ୍ଦି, ଏଠି ଅଛି ଭାକୁର, ତ ଏବେ ଚିଙ୍ଗୁଡ଼ି, ଇଏ ହେଲା ଡେମା, ତ କଙ୍କଡ଼ା ଆସି ପହଞ୍ଚିଗଲା। ତ କଙ୍କଡ଼ା ଏବେ ଏଠି ଅଛି। ତ ଇଏ ହେଲା ପାଣିଆଖିଆ, ଆଗରେ ହେଲା ନାଲି ପଗଳା, ଯେଉଁ ଆମର କୁହନ୍ତି ନାଲି ବୋରେଇ। ତ ଇଏ ହେଲା ଆମର ରୂପଚାନ୍ଦି, ଠୁର ବୋଲି ଯାହା କୁହନ୍ତି। ତ ଇଏ ହେଲା ଡେମା ମାଛ, ଯାହାର ମୂଲ୍ୟ 100 ଟଙ୍କା। ହୋଟେଲରେ ଗୋଟେ ଫ୍ରାଏ କରି ଯଦି ହୋଟେଲ ମାନେ ଦେଉଛନ୍ତି, ତ 100 ଟଙ୍କା ନେଉଛନ୍ତି। ତ ଇଏ ହେଲା ନାଲି ନାଲି ଯେଉଁ ଦେଖାଯାଉଛି ଆମର ରୂପଚାନ୍ଦି। ତ ରୋହି ପଡ଼ିଛି, ଆଗରେ ଭାକୁର ଅଛି, ଚିଙ୍ଗୁଡ଼ି ହେଲା ଆମର ଇଏ ହେଲା ଭେନାମି ଚିଙ୍ଗୁଡ଼ି। ତ ଆପଣମାନେ ଯେଉଁମାନେ ବି ନେବାକୁ ଚାହୁଁଛନ୍ତି, ତ ଦେଶୀ ଦେଶୀ ମାଛ ଏଇଠି ବି ସବୁ କିଛି ସବୁବେଳେ ବି ମିଳେ, କାହିଁକିନା ବିଜୟଙ୍କ ଦୋକାନରେ। ତ ଏଇଠି ଆମର ହେଲା ଆକୁ କୁହନ୍ତି ପାତେଳି ଚିଙ୍ଗୁଡ଼ି ନା କ'ଣ କୁହନ୍ତି, ମୁଁ ଏଇଟା ଜାଣିନି। ତ ଇଏ ହେଲା ଆମର ପାରାଦ୍ୱୀପ ମାଛ, ଯେଉଁଟା ଆମର ପାରାଦ୍ୱୀପରୁ ଆସେ, ନାଲି ପଗଳା। ତ ଇଏ ପାଣିଆ ଖିଆ। ତ ଯିବା ଦେଖିବା ମାଛ କେମିତି କଟା ହେଉଛି। ତ ଚନ୍ଦନ ଏବେ ରୋହି କାଟୁଛି, ଦେଖିପାରୁଥିବେ। ତ ଯେଉଁ ପ୍ରକାର ବି ପିସ୍ କହିବେ ଆପଣମାନେ, ସେ ସେଇ ପ୍ରକାର ପିସ୍ କାଟିଦେବ। ତ ରାଉଣ୍ଡ ପିସ୍ ହଉ, ପେଟ ପିସ୍ ହଉ, ତ ହୋଟେଲମାନଙ୍କୁ ବି ପିସ୍, ତ ସେ ଭଲ କଟିଂ ବି କରୁଛି, କାହିଁକିନା ମାଛ କାଟିବାରେ ମାହିର ହେଇଗଲାଣି। ତ ଦେଖିପାରୁଥିବେ, ମାଛ କେତେ ଶୀଘ୍ର କାଟିଦେଲା ଗୋଟେ ରୋହିଟା। ତ ଏବେ ମାଛ ରଖିଦେଇଛି ସେ ଟପରେ। ତ ଦେଖନ୍ତୁ, କାଟି ସାରିଲାଣି ସେ ମାଛଟା। ତ ଏବେ ତ ଏବେ ଯିବା ଆମେ ଭାଇଙ୍କ ପାଖକୁ। ତ ଭାଇଙ୍କ ପାଖରେ କେତେ ମାଛ ଅଛି ତ ଦେଖିବା। ଭାଇ ବ୍ୟସ୍ତ ଅଛନ୍ତି, ତ ଗରାଖମାନଙ୍କୁ ମାଛ କେତେ କ'ଣ ଅଛି ତ ସମସ୍ତଙ୍କୁ ଦେଉଛନ୍ତି। ତ ଦେଖିପାରୁଥିବେ, ଫାଷ୍ଟ କଥା ହେଲା ଆମର ଯେକୌଣସି ସେଣ୍ଟରକୁ ଆପଣ ଯାଆନ୍ତୁ, ତ ଆଗ ଦେଖିବା ସବୁ କିଛି ଜିନିଷ ହଉ, ମାଛ ଜିନିଷ ଯଦି ହେଉଛନ୍ତି, କାହିଁକିନା ବହୁତ ଅସନା ଅସନା କରି ରଖିଦେବେ ଚାରିପାଖ। ତ ଦେଖୁଥିବେ, ଏଇଠି ସେସବୁ କିଛି ନାହିଁ, କାହିଁକିନା କ୍ଲିନ୍ ପାଣିରେ ସବୁ କିଛି ହେଉଛି। ତ ଏଇଠି ପାଣି ଦେଖୁଛନ୍ତି କେମିତି ଭରା ହେଇ ସବୁ ଥୁଆ ହେଇଛି। ତ ଭାଇଙ୍କ ପାଖକୁ ଲୋକ ଭିଡ଼ ହୁଅନ୍ତି। ତ ଦେଖିପାରୁଥିବେ କେମିତି ଟାଇଲ୍ ଉପରେ ମାଛ ଥୁଆ ହେଇଛି। ତ ଘରେ ଆମେ ମାନେ ଟାଇଲ୍ ପକାଉ, କିନ୍ତୁ ଏଠି ଟାଇଲ୍ ଉପରେ ମାଛ ଥୁଆ ହେଇଛି। ତ କେତେ ଫ୍ରେଶ୍ ଥିବ ଆପଣମାନେ ଜାଣିପାରୁଥିବେ, କେତେ ସଫା ସାଇଡ଼୍ ସବୁ ରଖୁଛନ୍ତି। ତ ପାଣି ଉପରେ ପାଣି ପକାଇ ଚାଲିଛନ୍ତି, କାହିଁକିନା ମାଛ ଟିକେ ହେଲେ ଅସନା ବି ଦେଖାଯିବନି, ମାଛ ସାଇଜ୍ ବି ଅଛି। ତ ଆପଣମାନେ ଯେକୌଣସି ମାଛ ବି ଚାହିଁବେ, ସେ କୌଣସି ମାଛ ନେଇପାରିବେ। ଆପଣମାନେ ଯଦି ଫ୍ରେଶ୍ ମାଛ ତ ଚାହୁଁଛନ୍ତି, ତ ସକାଳୁ ସକାଳୁ ଆସି ପହଞ୍ଚି ପାରନ୍ତି। ତ ସବୁବେଳେ ପାଇଁ ଫ୍ରେଶ୍ ମାଛ ବି ମିଳେ, କାହିଁକିନା ଏଠି ଘେରି ଅଛି, ଆମ ଘର ପାଖରୁ 10 କିଲୋମିଟର ଭିତରେ ଘେରି ଅଛି। ତ ଲୋକମାନେ ଏଠି ଭିଡ଼ ହୁଅନ୍ତି ସେଇଥିପାଇଁ, କାହିଁକି ନା ଘେରି ପାଖରୁ ହିଁ ମାଛ ଆସେ। ତ ଜିଅନ୍ତା ମାଛ ଆସି ସକାଳୁ ସକାଳୁ ପଡ଼େ। ତ ମୁଁ ଆସି ଆସିଛି 11ଟା ବେଳେ, ତ ସେଇଥିପାଇଁ ମାଛ ଗୁରା ମରିଗଲାଣି, କାହିଁକିନା ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି ଜିଅନ୍ତା ମାଛ, ରୋହି, ଭାକୁର ତ ସବୁ ଜିଅନ୍ତା ଥିବ। ତ ଏବେ ଦେଖିପାରୁଥିବେ, ଲୋକ ଯେଉଁଭଳି ଭିଡ଼ ଲାଗନ୍ତି, ଆଜି ଲାଗିନାହାନ୍ତି ସେଇଥିପାଇଁ, କାହିଁକିନା ବର୍ଷା ସକାଳୁ ସକାଳୁ ଲାଗି ରହିଛି। ତ ଭିଡ଼ ଏତେ ନାହାନ୍ତି। ତ ଭିଡ଼ ହେବ ଯାହା ବି ହେଲେ, ବର୍ଷା ଛାଡ଼ିବ। ତ ଆମର ଏଇଗୁଡ଼ା ମେନ୍ ଜିନିଷ। ଚିକେନ୍ ସେଣ୍ଟର କତିକି ଯିବା। ତ ଆମର ଚିକେନ୍ ଯେଉଁଭଳି ଧୁଆ ହେଉଛି, ତ ଦେଖିପାରୁଥିବେ, ଫାଷ୍ଟ ହେଲା ଏଇ ଗୋଟାକ, କାହିଁକିନା ଚିକେନଟା ଧୁଆ ହେବାର ମେନ୍ କାହିଁ ଯେକୌଣସି ଦୋକାନ ଆପଣ ଯାଇଥିବେ, ଯେଉଁ ପାଣିରେ ଧୋଉଥିବେ ଚିକେନ୍ ମାଛ, ସେଇ ପାଣିରେ ହିଁ ଚିକେନ୍ ଧୋଇବେ, କାହିଁକିନା ରୁମ ଗୁରା ଲାଗିଥିବ, ତ ଭାରି ଖରାପ ଲାଗେ। ତ ଏଠି ଦେଖୁଥିବେ, ପୁରା fresh, neat and clean chicken, ପୁରା ସଫା ଦେଖାଯାଉଛି। ତ ଏ ଭାଇ ଆମର ଚିକେନ୍ କାଟିବାରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ, ଚିକେନ୍ ସବୁ ପୁରା ସଫା ଦେଖାଯାଉଛି, କାହିଁକିନା ଭଲ ପାଣିରେ ଧୁଆ ହେଉଛି। ତ ସେପଟେ ପାଣି ମଟର ଲାଗିଛି, କାହିଁକିନା ଯେତେବେଳେ ପାଣିରେ ଧୁଆ ହେଉଛି, ମଟର ଲାଗିଛି, ତ ପାଣି ସରିବା ମାତ୍ରେ ଏପଟେ ପାଣି ଭରି ହେଉଛି। ତ ଏବେ ଚିକେନ୍ କଟା ହେଲାଣି, ଦେଖିପାରୁଥିବେ, ଚିକେନ୍ ଭଲ ପିସ୍ ବାହାରୁଛି, ଭଲ ଭାଇ ପିସ୍ କରୁଛନ୍ତି, କାହିଁକିନା ତ ଦେଖିପାରୁଥିବେ କି କି ପିସ୍ ବାହାରୁଛି। ତ ଇଏ ଆମର ଦେଶୀ କୁକୁଡ଼ା, ଯାହାକୁ ଆମେ କହନ୍ତି କଲର୍ ବାର୍ଡ଼। ତ ଇଏ ସେଇ କୁକୁଡ଼ା। ତ ଏବେ କଟା ଚାଲିଛି। ଆପଣମାନେ ଯଦି ଚାହୁଁଛନ୍ତି, ଯେକୌଣସି ବାହାଘର ହେଉ କିମ୍ବା ଆପଣମାନଙ୍କର ଯାହା ବି ହେଉ ନା କାହିଁକି, ତ ଏଇଠି ଭିଜିଟ୍ କରନ୍ତୁ ବିଜୟଙ୍କ ସେଣ୍ଟରରେ। ତ ନମ୍ବର ଆପଣଙ୍କୁ ଦିଆଯାଇଛି, ତ କଣ୍ଟାକ୍ଟ ନମ୍ବରରେ, ଏଇ ନମ୍ବରରେ ଫୋନ୍ କରନ୍ତୁ। ତ ଭାଇଙ୍କ ସହ ଯୋଗାଯୋଗ କରି ଏଇଠୁ ଚିକେନ୍ ଆଉ ମାଛ ନିଅନ୍ତୁ। ଠିକ ତ କଥା କହିଲ ନା। ଯେଉଁ ଜାଗାକୁ ଯିବେ ଆପଣମାନେ, ତ ସେ ଜାଗାରେ ସଫା ସାଇଟ୍ ପାଇବେନି। କାହିଁକିନା ମୁଁ ଆପଣଙ୍କୁ କହୁଛି, ଏଇଟା ଗ୍ୟାରେଣ୍ଟି ମାରି। ତ ଆପଣମାନେ ଯାଆନ୍ତୁ, ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ତ ଯେକୌଣସି ଯାଆନ୍ତୁ, ତ ଏଠି ଦେଖିଲେ କେମିତି ଟାଇଲ୍ ଉପରେ ପଡ଼ିଛି ମାଛ। ଏଠି ଚିକେନ୍ ସେଣ୍ଟର, ଏଇଠି ଆମର ମନେକର କ'ଣ ପୁରା କାଠକୁ ଲଗେଇ ଥୁଆ ହେଇଛି, ଯେମିତି ଗୋଟେ ଚିକେନ୍ ବାହାରେ ନ ପଡ଼େ। ତ କାଠକୁ ଲଗେଇ ଥୁଆ ହେଇଛି ଆମର ଡାଲା। ତ ସେଇ ହିସାବରେ ସେ ଡାଲାରେ ହିଁ ସବୁ ଚିକେନ୍ ପଡ଼ିବ। ତ କଟା ସରିଯାଇଛି, ତ ଚିକେନ୍ ଏବେ ଚାଲିଛି। ତ ଆପଣମାନେ ଦେଖନ୍ତୁ କି କି ପ୍ରକାର ଚିକେନ୍ ଦିଆଯାଉଛି। ତ ଭାଇଙ୍କ ଦୋକାନ ଆପଣ ଦେଖନ୍ତୁ ଏମିତି କିଛି ଅଛି। ତ ସେପଟେ ଅଛି ଚିକେନ୍ ସେଣ୍ଟର ପଛପଟେ। ଏଠି ତ ବସିଛନ୍ତି ଆମର ଭାଇମାନେ ବସିଛନ୍ତି, ସେପଟେ ମାଛ କାଟିବାରେ ଚାଲିଛନ୍ତି। ତ ଭିଡ଼ ଜବର ଲାଗେ। ତ ଆଜି ବର୍ଷା ପାଇଁ ଦେଖିପାରୁଥିବେ, ମୌସମ ପାଇଁ ଏମିତି ଭିଡ଼ ନାହିଁ। ତ ସାଙ୍ଗମାନେ ଦେଖିପାରୁଥିବେ, ତ ଭାଇଙ୍କ ଦୋକାନରେ ଭିଡ଼ ହେବା ହେଇଗଲାଣି, କାହିଁକିନା ବର୍ଷା କମିଯାଇଛି, ତ ଲୋକମାନେ ଆସିବା ଷ୍ଟାର୍ଟ କରିଦେଲେଣି ଦୋକାନକୁ। ଭାଇମାନେ ଆମର ମାଛ, ଚିଙ୍ଗୁଡ଼ି, କଙ୍କଡ଼ା କି କ'ଣ ଦେଉଛନ୍ତି। ତ ଦେଖୁଥିବେ, ବ୍ୟସ୍ତ ପୁରା ଅଛନ୍ତି। ତ ଯେଉଁମାନେ ଚାହୁଁଛନ୍ତି ଦେଶୀ ମାଛ କିମ୍ବା ଘେରି ମାଛ, ଜିଅନ୍ତା ମାଛ ଯେଉଁମାନେ ଚାହୁଁଛନ୍ତି, ତ ବିଜୁ ଭାଇଙ୍କ ନମ୍ବରକୁ କଣ୍ଟାକ୍ଟ କରନ୍ତୁ। ତ ସକାଳୁ ସକାଳୁ ଯାଇ ପହଞ୍ଚନ୍ତୁ, ତ ମାଛ ପାଇବେ। ତ ସବୁବେଳେ ଫ୍ରେଶ୍ ମାଛ ହିଁ ପାଇବେ। ତ ଭାଇଙ୍କ ପାଖରେ ସୁଲଭ ମୂଲ୍ୟରେ ବି ମିଳୁଛି, କିଛି ଅଧିକା ଦାମ ନାହିଁ। ତ ଯେଉଁ କୌଣସି ଲୋକ ଚାହୁଁଛନ୍ତି, ଭାଇଙ୍କ ନମ୍ବରକୁ ନୋଟ୍ କରି କଣ୍ଟାକ୍ଟ କରନ୍ତୁ, କାହିଁକିନା ଭାଇ ଭଲ ରେଟ୍ରେ ମାଛ, ଚିକେନ୍ ବି ଦେଉଛନ୍ତି। ଆପଣମାନେ ବି ଭଲ ରେଟ୍ରେ ନେଇପାରିବେ, ସୁଲଭ ମୂଲ୍ୟରେ ବି ନେଇପାରିବେ। ତ ଆମେ ଆସିଥିଲୁ, ଆଜି ନେଇଯାଇଛୁ। ତ ଆଜି ପାଇଁ ଏତିକି। ପୁଣି ଗୋଟେ ଭିଡ଼ିଓ ଦେଖା ହେବ, ପୁଣି ଗୋଟେ ଏପିସୋଡ଼ ଦେଖା ହେବ। ତାହେଲେ bye bye, tata, love you.